ଆମ ବାଇଗଣ ବିକ୍ରି ହେଲେ ତତେ ଆଇଫୋନ କିଣିଦେବି। ହଁ ସାଙ୍ଗମାନେ, ଆଉ ଆମର ବାଇଗଣ ଏବେ ଔଷ ପକା ହେଉଛି, ବାଇଗଣ ଫଳିବ ତାପରେ ବିକ୍ରି ହେବ, ତାପରେ ଆଇଫୋନଟେ ଅଣାହେବ ହେଲା। ହାଇ ଫ୍ରେଣ୍ଡସ୍, ଦେଖିପାରୁଥିବେ ମୁଁ ବହୁତ ଥର ଆଗରୁ କହିଛି ଯେ ଆମର ଭିଡ଼ିଓ ବନେଇଛି, ଆମର ଗୋଟେ ବାଇଗଣ ଲଗାଇଛି। ଆଉ ଗଛ ବର୍ତ୍ତମାନ ଦେଖିପାରୁଥିବେ ବଡ଼ ହେଇଗଲାଣି, ଏବେ ଗୋଟେ ଫୁଲ ଆରମ୍ଭ ହେଉଛି। ଏବେ ମେଡ଼ିସିନ୍ ଦିଆହେଉଛି ଯେ କିଛିଟା ଫୁଲ ଫଳ ଧରିବା ପାଇଁ ଏଇଟା ଦିଆହେଉଛି ମେଡ଼ିସିନ୍। ଆଉ ପୋକ କେତେ ଲାଗିଯାଇଛି, ପୋକ ପାଇଁ ମଧ୍ୟ ଏଇ ମେଡ଼ିସିନ୍ ଦିଆହେଉଛି। ଦେଖିପାରୁଥିବେ କେମିତି ଆମେ ସ୍ପ୍ରେ କରୁଛୁ। ବଡ଼ ବଡ଼ ଆଉନି।